ଏସ୍ଏମ୍ ହୋମିଓର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସ୍ମରଣ ଶକ୍ତି ବା ବ୍ରେନ୍ ଆଇକ୍ୟୁ ଅନେକ କ୍ଷେତ୍ରରେ ଆନୁବଂଶିକ ହୋଇଥିଲା ବେଳେ ଆଉ କିଛି କ୍ଷେତ୍ରରେ ଏହା ଅଧ୍ୟବସାୟ ଫଳରେ ହୋଇଥାଏ। ଯେଉଁ ଛାତ୍ରଛାତ୍ରୀମାନେ ଗଭୀର ଅଧ୍ୟବସାୟ କରନ୍ତି ସେମାନଙ୍କ ନିଶ୍ଚିତ ବ୍ରେନ୍ର ଆଇକ୍ୟୁ ବଢ଼ିଥାଏ। ମାତ୍ର ଆଉ ଯେଉଁ କିଛି ଛାତ୍ରଛାତ୍ରୀ ରହିଲେ ଯେଉଁମାନେ ଗଭୀର ଅଧ୍ୟବସାୟ କଲା ଫଳରେ ବି ସେମାନଙ୍କର ବ୍ରେନ୍ର ଆଇକ୍ୟୁ ବା ସ୍ମରଣ ଶକ୍ତି ବୃଦ୍ଧି ହୁଏ ନାହିଁ, ସେମାନଙ୍କ ପାଇଁ ଆଜିର ଏ ଯେଉଁ ଭିଡ଼ିଓ କାର୍ଯ୍ୟକ୍ରମ ଯେଉଁଥିରେ କି ମୁଁ ଆପଣଙ୍କୁ ଗୋଟେ ଅତ୍ୟନ୍ତ ସୁନ୍ଦର ଔଷଧର ପ୍ରସ୍ତୁତି ପ୍ରଣାଳୀ କହିବି, ଯେଉଁଟାକି ପୁରାତନ ତାଳପତ୍ରୀ ସଂଗୃହୀତ ହୋଇଛି ଏବଂ ତାହା ଶତକଡ଼ା 100 ଫଳ ଆପଣଙ୍କୁ ଦେବ। ତେଣୁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ସେମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଧ୍ୟାନ ସହକାରେ ଯେଉଁ ଯେଉଁ ଉପାଦାନ ଗୁଡ଼ିକ କୁହାହେଉଛି ସେଗୁଡ଼ିକୁ ଭଲକରି ମନେ ରଖିବେ ଏବଂ ତାକୁ ବିଧିମତେ ବ୍ୟବହାର କରି ସୁଫଳ ପାଇବେ। ତେବେ ଏହି ସ୍ମରଣ ଶକ୍ତି ବୃଦ୍ଧିର ରସାୟନ ପ୍ରସ୍ତୁତି ପାଇଁକି ଯେଉଁ କେତୋଟି ଜିନିଷ ଆବଶ୍ୟକ ସେଗୁଡ଼ାକ ଏହିଭଳି: ବାଦାମ 25 ଗ୍ରାମ, ପୋସ୍ତକ ଦାନା 25 ଗ୍ରାମ, ଅଳେଇଚ ମଞ୍ଜି 15 ଗ୍ରାମ, ପ୍ରବାଳ ଭସ୍ମ 15 ଗ୍ରାମ, ସ୍ୱର୍ଣ୍ଣବଙ୍ଗ 5 ଗ୍ରାମ। ଏତିକ ଆପଣ ପ୍ରସ୍ତୁତ କରିବେ, ପ୍ରଥମେ ଆକୁ ସଂଗ୍ରହ କରିବେ। ଏତିକ ଆପଣଙ୍କର ପ୍ରଥମ 4 ଯାକ, ସରି, ପ୍ରଥମ 3 ବାଦାମ, ପୋସ୍ତକ ଦାନା ଆଉ ଅଳେଇଚ, ଇଏ ଆପଣଙ୍କର ସହଜରେ ମିଳିଯିବ। ମାତ୍ର ପ୍ରବାଳ ଭସ୍ମ ଆଉ ସ୍ୱର୍ଣ୍ଣମଙ୍ଗ ଆପଣଙ୍କର ଆୟୁର୍ବେଦିକ ଷ୍ଟୋର୍ ମାନଙ୍କରେ ମିଳିବ, ସେଠୁ ଖୋଜିଦେବେ। ଆପଣ ପ୍ରଥମେ ପୋସ୍ତକ ଦାନାର ଚୂର୍ଣ୍ଣ ଓ ଅଳେଇଚର ଚୂର୍ଣ୍ଣ ଓ ବାଦାମ ଏ 3 ଏକତ୍ର କରିକି ଚୂର୍ଣ୍ଣ କରିଦେବେ। ସେଥିରେ ପ୍ରବାଳ ଭସ୍ମ ଆଉ ସ୍ୱର୍ଣ୍ଣବଙ୍ଗ ମିଶାଇ ତାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବେ। ଆକୁ ଗୋଟିଏ ସଫା କାଚ ବୋତଲରେ ରଖିବେ। ପ୍ରତିଦିନ ସକାଳେ 1/2 କପ୍ କ୍ଷୀର ସାଙ୍ଗରେ 1/2 ଚା-ଚାମଚର ଏହି ଚୂର୍ଣ୍ଣ ଦିନକୁ ଥରେ ଲେଖାଏ ଖାଲି ପେଟରେ ସେବନ କଲେ ଆପଣଙ୍କର ମସ୍ତିଷ୍କର ସମସ୍ତ ଦୁର୍ବଳତା କଟିଯିବ ଏବଂ ସ୍ମରଣ ଶକ୍ତି ଆଶ୍ଚର୍ଯ୍ୟଜନକ ଭାବରେ ବଢ଼ିବ। ଆପଣ ଏହା ନିଜେ ପରୀକ୍ଷା କରି ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ସେ ଉପରେ ଆମକୁ କମେଣ୍ଟ କରିବେ ଏବଂ ଯଦି ଆଜି ପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି